ଭୁବନେଶ୍ୱର ସିଟିଠାରୁ କିଛି ଦୂରରେ ଗୋଟିଏ ଗ୍ରାମ ଥିଲା। ସେ ଗ୍ରାମର ନାମ ହେଉଛି ହରିପୁର। ସେ ଗାଁର ମୋହିନୀ ନାମକ ଜଣେ ସ୍ତ୍ରୀ ଲୋକ ଥିଲା। ତାର ପିଲା ନଥିଲା। ସିଏ ଗୋଟିଏ ଝିଅକୁ ଅନ୍ୟଠାରୁ ଆଣିଥିଲା। ସେମାନେ ସେ ଝିଅକୁ ନେଇ ବେଶ୍ ଖୁସିରେ ଥିଲେ। ମୋହିନୀର ଝିଅର ନାମ ଥିଲା ଲିଟି। ସେ ବେଶ୍ ଖୁସି ଓ ଆନନ୍ଦରେ ଘରେ ରହୁଥିଲା। କିଛି ଦିନ ଗଲା ପରେ ମୋହିନୀର ଆଉ ଗୋଟିଏ ପୁଅ ଜନ୍ମ। ପୁଅର ନାମ ଥିଲା ଲିଟୁ। ସେ ବେଶ୍ ଖୁସିରେ ରହୁ। ସେବେଠାରୁ ମୋହିନୀ ଲିଟିକୁ ହଇରାଣ କରିବା ଆରମ୍ଭ କରିଦେଲା। ଦିନେ ମୋହିନୀ ଲିଟିକୁ ଡାକିଲା, "ଲିଟି, ଲିଟି, କୁଆଡ଼େ ଗଲୁ କି ପୁଡ଼ା ମୁହିଁ? ହଁ ମା, ଆସୁଛି, ଆସୁଛି। କୁଆଡ଼େ ଯାଇଥିଲୁ ପୁଡ଼ା ମୁହିଁ ଅଲାଜୁକି? ମା, ମୁଁ ସ୍କୁଲ ଯାଇଥିଲି। ସ୍କୁଲରୁ ଏବେ ଫେରୁ। ଆଜିଠୁ ତୋ ପାଠରେ ଡୋରି ବାନ୍ଧି ଦେ। ଯା, ଯା, ନଦୀକୁ ଯା, ପାଣି ନେଇକି ଆସ।" ଯାଉଛି ମା, ମୁଁ ପାଣି ନେଇକି ଆସିବି। ଲିଟିର ମା ଏମିତି ଲିଟିକୁ ସବୁବେଳେ ହଇରାଣ କରିବା ଚକ୍କରରେ ଥାଏ। ଲିଟିର ମା ଚାହୁଁଥାଏ ଲିଟି ଯେମିତି ପାଠ ନ ପଢ଼ି ପାରିଥାଏ। କିନ୍ତୁ ଲିଟିର ସ୍ୱପ୍ନ ଯେ ସେ ବଡ଼ ଜଣେ ଆଇଏଏସ୍ ଅଫିସର ହେବ। ସାବତ ମା ସବୁବେଳେ ପାଠପଢ଼ାକୁ ନେଇ ଖରାପ ଖରାପ କଥା କହୁଥାଏ। ତଥାପି ସବୁ ସହି ସହି ଲିଟି ପଢ଼ା କେବେ ଛାଡ଼ି ନଥାଏ। ପଢ଼ିବାରେ ସେ ଆଗକୁ ଆଗ ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ଏମିତି ଗୋଟେ ଦିନ ନାହିଁ ଯେ ତା ମା କେବେ ଗାଳି ଦେଇ ନଥାଏ। ସେଇକୁ ଭାବି ଭାବି ସିଏ ରାତି ରାତି ଶୁଏ ନାହିଁ। ସେଗୁଡ଼ା କାନ୍ଦି କାନ୍ଦି ହିଁ ତାର ରାତି ପାହିଯାଇଥାଏ। ଆଜି ପାଇଁ ଏଇଠି ଶେଷ କରୁଛି। ଆଉ ଯାହା ରହିଲା କାହାଣୀର ନେକ୍ସଟ ଭାଗ ନେକ୍ସଟ ଭିଡ଼ିଓରେ ଦେଖିବା।